हेलो हेलो वर्षा कहूली हाँ कह ମୁଁ କହିଲି ଆମ ମ୍ୟାଟରଟା ଆପଣ ଛିଡେଇବେ ସିଏ କହୁଛନ୍ତି ମୋ ବାପା ଛିଡେଇବେ ତ ମ୍ୟାଟରଟା କେତେ ଦିନ ପରେ ଛିଡେଇବେ ମତେ ସେଇଟା ଟିକେ ଜଣେଇଲେ। ଆପଣ ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି ତୁ ଯା। ସାଇଲେଣ୍ଟ ରହିଲାଣି 6 ମାସ ହେଲାଣି ମତେ ଛିଡଉନାହାନ୍ତି କଣ ପାଇଁ? କି छिड़ेइब ହଁ ମତେ କହୁଛନ୍ତି ମୋ ବାପା ଆସି କଥା ହେବେ। हाँ तुम बापा को डाक आरे दी जन ଆମେ ତ କଥା ହେଲେ କୋର୍ଟରେ ବସିଲେ ସବୁ ମ୍ୟାଟର ଛିଡିଲା ଆଡଭୋକେଟ ବସିଲେ ଆପଣ ପୁଣି 2 ଜଣ ବସିକି କଣ କଥା ଛିଡେଇବେ? ଆମର ତ ଯାହା କଥା ଛିଡିବ କୋର୍ଟରେ ଛିଡିବ। ଆରେ ସେ କୋର୍ଟ छिड़ियो जे ये दबा नबा कथाटा ହଁ ଆମର ଦବା ନବା ବାପାଙ୍କ ଭିତରେ ଦବା ନବା କଥା ନାହିଁ। ଆପଣ ଆମ ଆଡଭୋକେଟ ସାଥିରେ କଥା ହେବେ ସେଇଠି ଏଗ୍ରିମେଣ୍ଟ କରିବେ କାଳେ ମୁଁ ପଇସା ନେଇ ଠକିଦେବି କାଳେ ମୁଁ ମିଛ କହିବି କାଳେ ମୁଁ ଫାଙ୍କିଦେବି କାଳେ ମୁଁ ଆପଣ ପୁଅକୁ ହଇରାଣ କରିବି ସେଇଟା କୋର୍ଟ ପେପରରେ ସତ କଥା କହିବ ନା କଥାରେ କଥାରେ ସତ କଥା ବାହାରିବ? कोर्ट हम बहुत लोग बाहर